ଫିଲ୍ମିସ୍ରେ ଖୈରୀର ଦମ୍ ତିନି ସପ୍ତାହ ପରେ ବି ପୁଷ୍କର ଛାଡ଼ିନି। ବିକି କୌଶଲଙ୍କ ଦି ଗ୍ରେଟ୍ ଇଣ୍ଡିଆନ୍ ଫ୍ୟାମିଲି କୁକ୍ରେ ଥ୍ରୀରେ କମେଡ଼ିର ତଡ଼କା ସାଙ୍ଗକୁ ଅକ୍ଷୟ ପାଜୀଙ୍କୁ ନୂଆ ଅବତାରରେ ଦେଖିବେ ମିଶନ ରାନୀଗଞ୍ଜରେ। ଇଥ୍ରୀ 15 ଅକ୍ଟୋବର ସକାଳ 9:30 ଓ ରାତି 9:30। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।